ଚଳିତବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟ ସରିସରି ଆସୁଛି। ହେଭିୱେଟ୍ ନେତାଙ୍କର ପ୍ରଚାର ଜୋରଦାର ରହିଛି। ନେତାମାନେ ନିଜ ସମର୍ଥକ ପ୍ରାର୍ଥୀଙ୍କ ପାଇଁ ବାଇକ୍ ଶୋ ଓ ନିର୍ବାଚନୀ ସଭା ମାଧ୍ୟମରେ ଭୋଟ୍ ଭିକ୍ଷା କରୁଛନ୍ତି। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଜଲପୁର ବ୍ଲକର 36 ନମ୍ବର ଜୋନ୍ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ଏହି ଜୋନ୍ଟି ଶାସକ ଦଳ ହାତରୁ ଗତ 3 ଥର ଧରି ଜିଲ୍ଲା ପରିଷଦ ଆସନଟି ଖସି ଯାଇଛି, ଯାହାକି ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇ ଠିଆ ହୋଇଛି। 7 ଗୋଟି ପଞ୍ଚାୟତକୁ ନେଇ ଗଠିତ 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସାମନ୍ତ୍ରାପୁର, ରାଉତରାପୁର, ଅର୍ଥଙ୍ଗା, ମଙ୍ଗରାଜପୁର, ମହେଶ୍ୱରପୁର, ବ୍ରହ୍ମବରଦା ଓ ବନ୍ଧଡିହ ଆଦି ପଞ୍ଚାୟତକୁ ନେଇ 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଗଠିତ ହୋଇଛି। ତେବେ ଏଠାରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ହୋଇଛନ୍ତି ଏଥର ଭାରତୀ ବିଶ୍ୱାଳ। ତାଙ୍କ ପାଇଁ ରବିବାର ହେଭିୱେଟ୍ ନେତା ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ନିର୍ବାଚନୀ ସଭା ମାଧ୍ୟମରେ ଭୋଟ୍ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ରବିବାର ଅପରାହ୍ନରେ ଏକ ନିର୍ବାଚନୀ ସଭା ବ୍ରହ୍ମବରଦା ଦୁର୍ଗାମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଯାଜପୁର ସାଂସଦ ସର୍ବିଷ୍ଠା ସେଠୀ, ଧର୍ମଶାଳା ବିଧାୟକ ତଥା ରାଜ୍ୟ ଯୁବ ଛାତ୍ର ବ୍ୟାପାର ସଂଗଠନ ସମ୍ପାଦକ ପ୍ରଣବ କୁମାର ବଳବନ୍ତରାୟ, ବରୀ ବିଧାୟିକା ସୁନନ୍ଦା ଦାସ ଓ ଯାଜପୁର ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସେମାନଙ୍କୁ ବ୍ରହ୍ମବରଦା ବ୍ରାହ୍ମଣୀ ସେତୁଠାରୁ ମହେଶ୍ୱରପୁର ବ୍ୟାଙ୍କ ଛକ, ଚଣ୍ଡିମନ୍ଦିର ଛକ ଓ ତାରିଣୀ ଛକଠାରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ ଏହି ସଭାରେ ଯୋଗଦେଇ 36 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାରତୀ ବିଶ୍ୱାଳଙ୍କୁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଜିତାଇବାକୁ ସାଂସଦ ଶ୍ରୀମତୀ ସେଠୀ, ଧର୍ମଶାଳା ବିଧାୟକ ପ୍ରାଣବ କୁମାର ବଳବନ୍ତରାୟ, ବରୀ ବିଧାୟିକା ସୁନନ୍ଦା ଦାସ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ମହାନ୍ତି ପ୍ରମୁଖ ଅନୁରୋଧ କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ ଦାସ ଏହି ସଭାରେ ସଭାପତିତ୍ୱ କରିଥିବା ବେଳେ ଯୁବ ନେତା ଚତୁର୍ଭୁଜ ଦ୍ୱିବେଦୀ ସ୍ୱାଗତ ଭାଷଣ ଦେଇଥିଲେ। ସମସ୍ତ 7ଟି ପଞ୍ଚାୟତର ବହୁ ବିଜୁ ଜନତା ଦଳର ନେତା ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ବ୍ଲକର ସମସ୍ତ ଯୁବ ବିଜୁ ଜନତା ଦଳ ଜିତିବ ସେ ଆଶା ବିଶ୍ୱାସ ଭରସା ମୋର ଅଛି। ଭାବେ ଲୋକମାନଙ୍କର ଆଗ୍ରହ ଅଛି, ଯୁବତୀମାନେ ଭାବେ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଅଛି। ବିଜୁ ଜନତା ଦଳ ରସୁଲପୁର ବ୍ଲକର ସମସ୍ତ 4ଟି ଯାକ ଜୋନ୍ ନିଶ୍ଚୟ ବିଜୟ ଲାଭ କରିବ। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।